ନମସ୍କାର, ମୁଁ ଗାୟତ୍ରୀ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କବିତା ନେଇ। ଆଜିର ଏଇ କବିତାରେ ଗୋଟେ ଝିଅ ଯେତେବେଳେ ବାପ ଘରୁ ତା ଶାଶୁ ଘରକୁ ଯାଏ, ସେତେବେଳେ ତା ମନରେ ଆସୁଥିବା ବିଭିନ୍ନ ପ୍ରକାର କଥା, ବିଭିନ୍ନ ଦୁଃଖକୁ ମୁଁ ଏଇ କବିତା ମାଧ୍ୟମରେ ପ୍ରକାଶ କରିଛି। କବିତାର ନାମ ହେଉଛି ବାପ ଘରୁ ଶାଶୁଘର। ବହୁତ ଖୋଜେ ସେ ଦିନ, ବହୁତ ଖୋଜେ ସେ ଦିନ, କେଜାଣି କୋଉଠି ଯେ ହଜିଗଲା। ବଡ଼ ହେଲା ପରେ ଯେମିତି ସବୁ କିଛି ବଦଳିଗଲା। ମୋ ପିଲା ଦିନ ମୋ ଠାରୁ, ମୋ ପିଲା ଦିନ ମୋ ଠାରୁ ଗୋଟେ ମୁହୂର୍ତ୍ତରେ ଦୂରେଇଲା, ଝିଅ ପର ଘରି କହି ଯେବେ ଅନ୍ୟ ଘର ପଠାଗଲା। ହେଇଗଲେ ସବୁ ପର, ହେଇଗଲେ ସବୁ ପର, କାଲି ଯାଏ ଯେ ଥିଲେ ମୋ ନିଜର। ନୂଆ ଘରେ ନୂଆ ଲୋକ, ଖାଲି କଳିଲେ ମୋ ସଂସ୍କାର। କିଛି ନୂଆ ଲୋକ ଓ ସମ୍ପର୍କ, କିଛି ନୂଆ ଲୋକ ଓ ସମ୍ପର୍କ ମୋ ଜୀବନେ ଆସିଗଲେ, ଝିଅ ଜୀବନଟା ନୁହେଁ ଯେ ସରଳ, ସହଜେ ବୁଝାଇଦେଲେ। କାଲି ଯାଏ ଯେ ଥିଲା ଝିଅ, କାଲି ଯାଏ ଯେ ଥିଲା ଝିଅ, ଆଜି ବୋହୂ ହେଇଗଲା। ଏଇ ଗୋଟିଏ ପରିବର୍ତ୍ତନ ମୋ ଜୀବନର ପରିଭାଷା ବଦଳିଦେଲା। ଖେଳକୁଦ ଭରା ଜୀବନେ, ଖେଳକୁଦ ଭରା ଜୀବନେ ନଥିଲା ଚିନ୍ତାର ଝଡ଼, ହଠାତ୍ ଲଦିଦେଲେ ମୋ ଉପରେ ଦାୟିତ୍ୱର ବଡ଼ ପାହାଡ଼। ଦୁଃଖକୁ ଛାତିରେ ଚାପି, ଦୁଃଖକୁ ଛାତିରେ ଚାପି ହସିବା ମୁଁ ଶିଖିଗଲି, ଭୁଲିଗଲି ସବୁ ସୁଖ ଆଉ ସ୍ୱପ୍ନ ଯେତେ ଦେଖିଥିଲି। ବାପ ଘରର ସେ ସୁଖ ସ୍ୱାଧୀନତା, ବାପ ଘରର ସେ ସୁଖ ସ୍ୱାଧୀନତା ମୁଁ ଯେ ଭୁଲି ପାରୁନାହିଁ, ବ୍ୟଥିତ ମନ ମୋ ଝୁରେ ବହୁତ, ଲୁହ ହେଇଯାଏ ବହି। ବୁଝି ପାରିଲିନି ଆଜି ଯାଏଁ, ବୁଝି ପାରିଲିନି ଆଜି ଯାଏଁ, କେଉଁ ଘରଟା ମୋ ନିଜର, ଜନ୍ମ ହେଇଥିଲି ଯୋଉଠି ନା ଦାନା ଖାଉଅଛି ଯାହାର। ଝିଅ ଅଟେ ପରଧନ, ଝିଅ ଅଟେ ପରଧନ, ଏ ନିୟମ ଯିଏ ବି ବନେଇଥିବ, କ୍ଷଣିକ ପାଇଁ ହେଲେ ବି ତା ଆଖିରେ ବି ଲୁହ ଥିବ। ଆଶା କରୁଛି ଆପଣମାନଙ୍କୁ କବିତାଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।